ଶେଷରେ ମାଇନିଂ ଏରିଆ ଟ୍ରକ୍ ଓନର ଆସୋସିଏସନ୍ ପାଖରେ ମୁଣ୍ଡ ନୁଆଁଇଲା ଆର୍ସେଲର୍ ମିତ୍ତଲ ନିପନ୍ ଷ୍ଟିଲ୍ ଇଣ୍ଡିଆ କମ୍ପାନୀ। ସାଧାରଣ ଜନତାଙ୍କ ଜୀବନ ଜୀବିକାକୁ ଖାତିର ନ କରି ଉକ୍ତ କମ୍ପାନୀ 2 ବର୍ଷ ଧରି ମନମୁଖୀ କାର୍ଯ୍ୟ କରିଆସୁଥିଲା। ସ୍ଥାନୀୟ ବାସିନ୍ଦାମାନଙ୍କ ଅଭିଯୋଗକୁ ଖାତିର ନ କରି ରେଲୱେ ସାଇଡିଂକୁ ପରିବହନ ନିମନ୍ତେ ଲୁହାପଥର ବୋଝେଇ ଟ୍ରକ୍ଗୁଡ଼ିକୁ ରାସ୍ତା ଉପରେ ଛିଡ଼ା କରି ସାଧାରଣ ଲୋକଙ୍କୁ ହଇରାଣ ହରକତ କରିଆସୁଥିଲା। ଏହାକୁ ସ୍ଥାନୀୟ ଜନପ୍ରତିନିଧି କିମ୍ବା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ନଜର ଦେଉନଥିଲେ। ଫଳରେ ବିଦ୍ୟାଳୟକୁ ଯାଉଥିବା ଛାତ୍ରଛାତ୍ରୀ, ଆମ୍ବୁଲାନ୍ସ, ପଥଚାରୀ, ଦୁଇଚକିଆ ଯାନ ପ୍ରଭୃତି ଯାତାୟତ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏମିତିକି ଗର୍ଭବତୀ ମହିଳା ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ରାସ୍ତାରେ ପିଲା ଜନ୍ମ କରିବାର ନଜିର ମଧ୍ୟ ରହିଛି। ଏହାକୁ ନଜରରେ ରଖି ଯୋଡ଼ାସ୍ଥିତ ମାଇନିଂ ଏରିଆ ଟ୍ରକ୍ ଓନର ଆସୋସିଏସନର ସଭାପତି ଚତୁର୍ଭୁଜ ପଲେଇ ଓ ସମ୍ପାଦକ ସତ୍ୟପ୍ରିୟ ବାରିକ କମ୍ପାନୀକୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ, ହେଲେ କମ୍ପାନୀ ଏହାକୁ ଭୃକ୍ଷେପ କରିନଥିଲା। ଶେଷରେ ବାଧ୍ୟ ହୋଇ ସଂଘରେ ପଞ୍ଜୀକୃତ ଟ୍ରକ୍ ମାଲିକମାନଙ୍କୁ ନେଇ ସଭାପତି ଓ ସମ୍ପାଦକ 6 ତାରିଖରୁ କମ୍ପାନୀ ଆଗରେ ଧାରଣାରେ ବସିଥିଲେ। କମ୍ପାନୀ ଏହାକୁ ଗୁରୁତର ସହ ନେଇ ଲୁହାପଥର ବୋଝେଇ ଗାଡ଼ିଗୁଡ଼ିକୁ ପାର୍କିଂ କରିବା ନିମନ୍ତେ ଏକ ସ୍ଥାନ ନିରୂପଣ କରିବା ସହ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟକ୍ଷମ କରିଥିବା ଦେଖିବାକୁ ମିଳିଛି। ସଂଘର ଏଭଳି ମହତ କାମକୁ ସ୍ଥାନୀୟ ବାସିନ୍ଦା ଭୂୟସୀ ପ୍ରଶଂସା କରିବା ସହିତ ସଂଘର ସମସ୍ତ କର୍ମକର୍ତ୍ତା, ସଭାପତି ଓ ସମ୍ପାଦକଙ୍କୁ ସାଧୁବାଦ ଜଣାଇଛନ୍ତି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ନୀଳାଚଳ ନ୍ୟୁଜ୍।